ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଆମ ଦେଶର ସ୍ୱାଧୀନତା ଦିବସ। ଆଜି ଆମେ ସମସ୍ତେ ଏକାଠି ହୋଇଛୁ ଆମର ମହାନ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଏହି ଦିନଟି କେବଳ ଏକ ତାରିଖ ନୁହେଁ, ଏହା ହେଉଛି ଆମର ଆତ୍ମସମ୍ମାନ ଓ ଗୌରବର ପ୍ରତୀକ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ଅନେକ ମହାନ ନେତା ଦେଶ ପାଇଁ ନିଜ ଜୀବନ ବଳିଦାନ ଦେଇଥିଲେ। ଓଡ଼ିଶାର ବୀର ପୁଅ ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏଙ୍କ ଅମର କାହାଣୀ ଆମ ପାଇଁ ପ୍ରେରଣା। ସେମାନଙ୍କର ତ୍ୟାଗ ଯୋଗୁଁ ଆଜି ଆମେ ଏକ ମୁକ୍ତ ଆକାଶ ନିଶ୍ୱାସ ନେଉଛୁ। ସ୍ୱାଧୀନତା ପାଇବା ଯେତିକି କଷ୍ଟକର ଥିଲା, ତାକୁ ବଜାୟ ରଖିବା ସେତିକି ବଡ଼ ଦାୟିତ୍ୱ ଅଟେ। ଆଜି ମଧ୍ୟ ଆମ ସମାଜରେ ଅଶିକ୍ଷା, ଦାରିଦ୍ର୍ୟ ଓ ଦୁର୍ନୀତି ବଢ଼ି ସମସ୍ୟା ରହିଛି। ଜଣେ ଛାତ୍ର ବା ଯୁବ ନାଗରିକ ଭାବେ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଭଲ ଭାବେ ପାଠ ପଢ଼ିବା ଓ ଦେଶର ଆଇନକୁ ସମ୍ମାନ ଦେବା, ପରିବେଶ ରକ୍ଷା କରିବା, ଦେଶର ସମ୍ପତ୍ତିର ଯତ୍ନ ନେବା ଏବଂ ଜାତି ଧର୍ମ ନିର୍ବିଶେଷରେ ଏକତା ବଜାୟ ରଖିବା ଆମର ଦାୟିତ୍ୱ। ଆସନ୍ତୁ ଆଜି ଏହି ପବିତ୍ର ଦିନରେ ଶପଥ ନେବା ଯେ ଆମେ ଦେଶର ଉନ୍ନତି ପାଇଁ କାମ କରିବା। ସାରା ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଏହି ଭାବନାକୁ ହୃଦୟରେ ରଖି ଦେଶକୁ ଆଗକୁ ବଢ଼ାଇବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।